नमस्कार मध्यान खबर को स्वागत प्रथमे हेडलाइंस। शुक्रवार राज्य में सरुचे आंशिक लॉकडाउन अवधि 25 जिले में कोहल होई पारे कटकणा 5 जिले में बलबत्तर रही पारे गाइडलाइन आज आसिबो निष्पत्ति दिन 2:30 रे मुख्य शासन सचिव प्रेस मीट। राज्य में थमुनी कोरोना मृत्यु पुणी 66 मुंड नेला महामारी 24 घंटे 2110 पॉजिटिव ओडिशा रे आक्रांत संख्या 947,869 को वृद्धि। छह वर्ष से स्किल इंडिया मिशन युववर्ग को संबोधित कले प्रधानमंत्री नरेंद्र मोदी कहिले स्किल इंडिया आत्मनिर्भर भारत आधार। समारोह में केन्द्र शिक्षा दक्षता विकास मंत्री धर्मेन्द्र प्रधान उपस्थित। बारलाखेमुंडी अतिरिक्त वन सुरक्षा अधिकारी मृत्यु घटन नुआमड़ बापा एतला पर डीएफओ रोसेया और बहु नारे मामला रुजुला पुलिस केमिति है सुमरंजन मृत्यु चली खोलता। भुवनेश्वर एम्स को पूरला 9 वर्ष प्रतिष्ठा दिवस में अटल बिहारी वाजपेयी प्रतिमूर्ति में माल्यार्पण कले एम्स सभापति एक्मो मेसीन रहला उद्घाटन। राज्यरी पीएम आवास महादुर्नीति अभियोग पातर अंतर नीति विरोध में आज पश्चिम ओडिशा रे गर्जिबो बीजेपी। संबलपुर में उत्तरांचल आरटीसी ऑफिस घेरिबो दल राज्यपाल उद्देश्य से दिजिव दावीपत्र। शेषे आज महाप्रभु वनकलागे नीति श्रीजीवू श्रीमुख श्रृंगार करे दत्त महापात्र सेवक गुप्त सेवानीति होवर अपराह 4 घंटा बंद दर्शन। एथर संपूर्ण खबर काली सरुचे आंशिक लॉकडाउन एवं समस्त मनरे प्रश्न अनलॉक हेब कि 25 जिला अन्य 5 जिले में किभली रहिबो नुआ गाइडलाइन ता नजर रहिबो। राज्य में कोरोना संक्रमण कमी तबे खोर्धा कटक बालेश्वर मयूरभंज परिस्थिति एवं चिंताजनक। कटक और खोर्धार संक्रमण कमु नथिबार सरकार को फोकस रही दुईट जिला से बालेश्वर और मयूरभंज में पॉजिटिविटी रेट अधिक रोथिबार दुई जिले में बलबत्तर रही पारे कटकणा। एभली स्थित राज्य में कौन हो पारे अनलॉक फर्मुला निष्पत्ति पूरा राज्यवासी नजर रही। आज दिन 2:30 मुख्य शासन सचिव एने प्रेस मीट करेंगे। तेज कटकणा कोहल हो पूर्व पॉजिटिविटी रेट आधार में एबी फर्मुला अपनाई पारती सरकार। 5 जिले में बलबत्तर रही पारे कटकणा जुलाई 16 सरुच्छ आंशिक लॉकडाउन यहाँ नजर रखि आसंता परवर्त पदक्षेप संपर्क में घोषणा करती सरकार। राज्य में कोरोना संक्रमण कमी भी खोर्धा कटक बालेश्वर मयूरभंज परिस्थिति चिंताजनक रही। राज्य में थमुनी कोरोना मृत्यु पुणि 66 मुंड नहीं महामारी यासह गत 24 घंटा मध्य राज्य में 2110 जन कोरोना पॉजिटिव चिन्हट होती। 1213 जन संगरोध केन्द्र चिन्हट होता बेले स्थानीय संक्रमण 897 जन पॉजिटिव चिन्हट होती। खोर्धार सर्वाधिक 458 जन आक्रांत होती गत 24 घंटे। कटकु 323 बालेश्वर 168 भद्रकु 79 केन्द्रापड़ 132 केन्झरु 66 मयूरभंज 99 नागड़ 74 सुंदरगढ़ 62 और स्टेटपोलु 87 जन कोरोना पॉजिटिव चिन्हट होती। राज्य में मोट 9,39,752 जन पॉजिटिव चिन्हट होता बेले 9,47,869 जन सुस्थ होते। राज्य में एवं भी 22,299 जन सक्रिय संक्रमित रही। देशर युववर्ग को प्रधानमंत्री नरेंद्र मोदी संबोधन स्केल इंडिया मिशन 6 वर्षर स्मृति चारण उद्देश्य एक समारोह आयोजन होवसर में युववर्ग को प्रधानमंत्री संबोधन कर कौशल विकास देशर युवकों पर जरूरी स्केल इंडिया आत्मनिर्भर भारत आधार कौशल विकास देश जरूरी सब् क्षेत्र में स्केल सम्मान करवा उचित प्रधानमंत्री। प्रधानमंत्री कौशल विकास योजना मध्यम 100 कोटी अधिक युवक को ट्रेनिंग दि जा दुनिया सारा स्केल इंडिया आवश्यकता रही। कोरोना समय को अति निकट देखा जाए कुशल हे से आगक बढ़ आदिवासी समाज को एक प्रभावी माध्यम रे स्केल इंडिया जोड़ी प्रधानमंत्री। यही कार्यक्रम में केंद्र शिक्षा मंत्री धर्मेन्द्र प्रधान राज्य मंत्री राजीव चंद्रशेखर उपस्थित थे। हमारे देश में हर स्किल हर शिल्प से जुड़े लोगों के लिए बहुत बड़ा पर्व रहा है। हमारे यहाँ शास्त्रों में निर्देश दिया गया है विवाह दिशु यज्ञ शु
गृह आराम विधायके सर्व कर्मसु संपूज्यो विश्वकर्मा इति श्रुतम्। अर्थात विवाह हो, गृह प्रवेश हो या कोई और यज्ञ कार्य, सामाजिक कार्य हो, इसमें भगवान विश्वकर्मा की पूजा, उनका सम्मान जरूर किया जाना चाहिए। विश्वकर्मा की पूजा यानी समाज जीवन में अलग अलग रचनात्मक कार्य करने वाले हमारे विश्वकर्माओं का सम्मान, स्किल का सम्मान। लकड़ी के कारीगर, मेटल्स का काम करने वाले, सफाई कर्मी, बगीचे की सुंदरता बढ़ाने वाले माली, मिट्टी के बर्तन बनाने वाले कुम्हार, हाथ से कपड़ा बुनने वाले बुनकर साथी, ऐसे कितने ही लोग हैं जिन्हें हमारी परंपरा ने विशेष सम्मान दिया है। महाभारत के भी एक श्लोक में कहा गया है, विश्वकर्मा नमस्तेस्तु, विश्वात्मा विश्व संभव। अर्थात जिनके कारण विश्व में सब कुछ संभव होता है, उस विश्वकर्मा को नमस्कार है। विश्वकर्मा को विश्वकर्मा कहा ही इसलिए जाता है क्योंकि उनके काम के बिना, स्किल्स के बिना समाज का अस्तित्व ही असंभव है। लेकिन दुर्भाग्य से गुलामी के लंबे कालखंड में स्किल डेवलपमेंट की व्यवस्था हमारे सोशल सिस्टम में, हमारे एजुकेशन सिस्टम में धीरे धीरे कमजोर पड़ती गई। साथियों, एजुकेशन अगर हमें ये जानकारी देती है कि हमें क्या करना है। तीनी रथरे सामान्य फाट और बलभद्रों तालध्वज रथ और देवी सुभद्रा दर्पदल रथर गोटे लेखाएं चकरे सामान्य फाट रही। से महाप्रभु नंदीघोष रथर प्रभार रही फाट। आसंता 17 तारीख में तीन रथर दक्षिणी मोड़ कर दृष्टि रखी स्वतंत्र वैषयिक टीम द्वारा तीन रथर जांच कर जांच बेले सामान्य फाट थिबा जनापड़ी। एवं फाट को मरामति 10 महणा महाराणा 6 जन भूई सेवक और 3 जन कमार सेवक मरामति करुछन्ते। पूर्वतट रेलबाइर टेक्निकाल टीम क्षतिग्रस्त अंश को जग लगाई टेकी धरिबा जोगु मरामति सहज हो पारिछि। वारलाखेमुंडी अतिरिक्त वन सुरक्षा अधिकारी सौम्यरंजन महापात्र मृत्यु घटन नुआ मोड़ बापा इतला पर डीएफओ रोसिया बोहु नारे मामला रुजु कला पुलिस। घटन पारलाखेमुंडी डीएफओ रोसिया गार्ड और पत्नी षड्यंत्र सौम्यों मृत्यु होता अभियोग आनी सौम्यों बापा। डीएफओ और सौम्यों पत्नी मिलमिशे षड्यंत्र कर सौम्यों मारी से अभियोग कर सौम्यों बापा अभियोग अनुसार डीएफओ सौम्यों पत्नी अनैतिक संपर्क रखा विभिन्न समय चेष्टा करते आई सौम्यों राति समय ड्यूटी पकाते फोन कर सौम्य कथा आगर जनाइले सौम्यों बापा अभियोग करते बड़ कथा हो रोसिया गार्ड और सौम्यों पत्नी मिलित भाव षड्यंत्र कर सौम्यों हत्या करते अभियोग आनी सौम्यों बापा। आम देखलु मुह चुटी अच्छी मुह आते सब पोड़ जा तेणु आम सन्देह है जे बोर जे रोष कर गार्ड प्लस फरेस्टर ना डीएफओ एम मिसिक चक्रांत करके मो पु को मारदे मुझे क्राइम ब्रांच तदंत हाँपी मीडिया मानक अनुरोध कर मैंने डीएफओ पाखु आरंभ करी एसीएफ डीएफओ से व्वाचमैन जे रोष करुला जन खाऊ एम सब कहीं गोटे नुआ बाहर नव दंपति घर जाइए आडा जमेवा यहाँ मानने गोटे सुस्थ परेश ठीक लगुनि आटा जस्टिफाए जिनस भी नुह सभ्य समाज प्रति एटा गोटे मानने गोटे निर्मम भाव मो भाई की आईदर विष दिखाई कि मारिदिया पोड़ दिखाई
ନହେଲେ ତାକୁ ଅଚେତ ଅବସ୍ଥା କରିକି ତାକୁ ପୋଡ଼ି ଦିଆହେଇଛି, ନହେଲେ ଭାଇ ଶୋଇଥିବା ବେଳେ ତାକୁ ନିଆଁ କିରୋସିନ ଢାଳିକି ନିଆଁ ଲଗାଇ ଦେଇକି ତା ବାହାରୁ କବାଟ ଦେଇ ଦିଆହେଇଛି, ଯାହା ବି ତା ଇଏରେ କରାହେଇଛି। ମୋର ଯୁବ ସହକର୍ମୀ ତଥା ମୋର ସାନ ଭାଇ ଭଳିଆ ସୌମ୍ୟର ମୃତ୍ୟୁରେ ମୁଁ ଗଭୀର ଭାବରେ ମର୍ମାହତ ଏବଂ ତାଠୁ ବେଶୀ ଦୁଃଖ ଦେଇଛି ଯାହା ଆପଣମାନେ କହିଲେ ଯେ ସେଇଠୁ ମୋ ନାଁରେ କିଛି ଗୋଟେ ଅଭିଯୋଗ ଆସିଛି ବୋଲିକି। ଯଦି ଅଭିଯୋଗରେ କୌଣସି ସତ୍ୟତା ଥାଏ ତାହେଲେ ପୁଲିସ ତାର ତଦନ୍ତ କରିବେ ଏବଂ ଯିଏ ଦୋଷୀ ଅଛି ସେ ଦଣ୍ଡ ପାଇବେ। ଦେଖନ୍ତୁ, ସୌମ୍ୟ ବାବୁ ଏଠାରେ ଫରେଷ୍ଟ ପ୍ରୋଟେକ୍ସନ ଏସିଏଫ୍ ହିସାବରେ କାମ କରୁଥିଲେ। ଜଙ୍ଗଲର ସୁରକ୍ଷା ପାଇଁ ବିଭିନ୍ନ ବନ ବିଭାଗର ଅଧିକାରୀମାନେ ଦିନ ରାତି ପେଟ୍ରୋଲିଂ କରନ୍ତି, ତ ସିଏ ଯେହେତୁ ଫରେଷ୍ଟ ପ୍ରୋଟେକ୍ସନ ଏସିଏଫ୍ ଥିଲେ ସେ ନିଶ୍ଚିତ ରୂପେ ପେଟ୍ରୋଲିଂରେ ଯାଉଥିଲେ ଏବଂ ସେ କ'ଣ ଡ୍ୟୁଟି କରିଥିଲେ, ଆମେ କ'ଣ ଡ୍ୟୁଟି କରୁଛୁ, ଆମେ ପେଟ୍ରୋଲିଂରେ ଯାଇଛୁ, ସେସବୁ ବିଷୟ ଆମର ଗାଡ଼ିର ଯେଉଁ ଲଗ୍ ବୁକ୍ ଅଛି ସେଥିରେ ଲିପିବଦ୍ଧ ହୋଇକି ରହିଛି। ଏବଂ ଏଇ ଯେଉଁ ଅଭିଯୋଗ ଯିଏ ବି କରିଛନ୍ତି, ମୁଁ ତ ଜାଣିନାହିଁ କିଏ କରିଛନ୍ତି, ଯିଏ ବି କରିଛନ୍ତି ସମ୍ପୂର୍ଣ୍ଣ ରୂପେ ମାନସିକ ଭାରସାମ୍ୟ ହରାଇ ବସି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗରେ କୌଣସି ସତ୍ୟତା ନାହିଁ ଏବଂ ତଦନ୍ତ ହେଲା ପରେ ଏହାର ସବୁ ସତ ବାହାରି ଆସିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଜିତେନ୍ଦ୍ର, ଅପଡେଟ୍ କ'ଣ ଆସୁଛି? ନିଶ୍ଚିତ ଭାବରେ ଚିନ୍ମୟୀ, କିଛି ସମୟ ପୂର୍ବରୁ ଏଡିସନାଲ୍ ଏସ୍ପି ଯିଏ ଅଛନ୍ତି ସେ ସୂଚନା ଦେଉଥିଲେ ସାମ୍ବାଦିକମାନଙ୍କୁ ଯେ ଡିଏଫ୍ଓ ଏବଂ ତାଙ୍କର ସ୍ତ୍ରୀ ଏବଂ ରୋଷେୟାଙ୍କ ନାମରେ ମାମଲା ରୁଜୁ ହୋଇଛି। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଳେଖେମୁଣ୍ଡି ଥାନା ଏସ୍ଡିପିଓ ଅଛନ୍ତି ରାମକୃଷ୍ଣ ପତିସା ସାର, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଅଧିକ ତଦନ୍ତ କ'ଣ ହେଉଛି କ'ଣ ନାହିଁ? ଗତକାଲି ଆମେ ମେଲ୍ ଯୋଗେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ବାପାଙ୍କ ଠାରୁ ଗୋଟେ ଏଫ୍ଆଇଆର୍ ପାଇଲୁ ଏବଂ ତାକୁ ଆମେ ବର୍ତ୍ତମାନ ପାର୍ଲାଖେମୁଣ୍ଡି ଥାନା କେସ୍ ନମ୍ବର 141 ଅଫ୍ 2021 ଦଫା 120 ଖ ଏବଂ 302 ଭାରତୀୟ ଦଣ୍ଡବିଧି ଆଇନର କେସ୍ ରୁଜୁ କରି ବର୍ତ୍ତମାନ ମାମଲାର ତଦନ୍ତ ଜାରି ରହିଛି ଏବଂ ତାଙ୍କ ଘର ଲୋକଙ୍କୁ ଡକା ହେଇଛି। ଘର ଲୋକ ସେମାନେ କହିଛନ୍ତି ଯେ କାଲି ଆସିବେ ବୋଲିକିରି। ସେମାନେ ଆସିଲା ପରେ ସେ ଘରର ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍କୁ ବି ରିକ୍ୱେଷ୍ଟ କରିଛୁ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଏବଂ ତାଙ୍କ ଘର ଲୋକଙ୍କ ଉପସ୍ଥିତିରେ ବର୍ତ୍ତମାନ ଘରର ସରଜମିନ ତଦନ୍ତ ଏବଂ ଅନ୍ୟାନ୍ୟ ତଦନ୍ତ ଆମର ପ୍ରକ୍ରିୟା ଚାଲୁ ରହିବ। କାହାକୁ ପଚରା ଉଚରା କରାଗଲାନି ଏଫ୍ଆଇଆର୍ ପାଇବା ପରେ ଆପଣ? ନା ନା, ଆମର ପଚରାଉଚରା ସବୁ ଜାରି ରହିଛି। ତିନି ଜଣଙ୍କ ନାଁରେ ଏଫ୍ଆଇଆର୍ ହେଇଛି, ଯେ ଗଜପତି ଡିଏଫ୍ଓ, ତାଙ୍କର ଯିଏ କୁକ୍ ଥିଲେ ଏବଂ ତାଙ୍କର ସ୍ତ୍ରୀ, ତ ତାଙ୍କ ତିନି ଜଣ ନାଁରେ ଏଫ୍ଆଇଆର୍ ରୁଜୁ ହେଇଛି। ଏଫ୍ଆଇଆର୍ ଅନୁସାରେ ଆମର ପଚରାଉଚରା ଜାରି ରହିଛି ଏବଂ ତଦନ୍ତର ଯେହେତୁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇଛି ତଦନ୍ତ ଶେଷରେ ଜଣାପଡ଼ିବ। ନାଇଁ, ସେତେବେଳୁ ଆମେ ଇମିଡ଼ିଏଟଲି ଆମେ ଯେଉଁ ସ୍ପଟକୁ ଯାଇଥିଲୁ ସେତେବେଳୁ ଆଣିଥିଲୁ ଆମେ ତା'ର କିରୋସିନ ବଟଲ ଏବଂ ଇଏ, ତାପରେ ଲକ୍ କରି ରଖିଛୁ। ତାଙ୍କ ଘର ଲୋକ ଆସିଲା ପରେ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଆମେ ଯେତେବେଳେ ଅଧିକ ତଦନ୍ତ କରିବୁ ଏବଂ ସ୍ପଟ ଭିଜିଟ୍ କରିବୁ, ସେତେବେଳେ ଯେହେତୁ ସମୟ ନଥିଲା ଆମକୁ, ମାନେ ସେ ରେଫର ହେଉଥିଲେ, ତାଙ୍କର ଜୀବନ ବଞ୍ଚାଇବା ସେତେବେଳକୁ ପ୍ରାୟୋରିଟି ଥିଲା, ତେଣୁ ଆମେ ପ୍ରକୃତ ତଦନ୍ତ ସେ ମାନେ ସ୍ପଟ ଭିଜିଟ୍ ପୁରାପୁରି କମ୍ପ୍ଲିଟ୍ କରିପାରିନଥିଲୁ। ବର୍ତ୍ତମାନ ସେଟା ଆମେ କମ୍ପ୍ଲିଟ୍ କରିବୁ। ନାଇଁ, ଚାବି ଅଛି ଆମ ହାତରେ ହିଁ ଅଛି, ତାକୁ ପ୍ରୋଟେକ୍ଟ କରି ରଖାହେଇଛି ଏବଂ ତା ମାନେ ସେ ସ୍ପଟକୁ ପ୍ରୋଟେକ୍ଟ କରି ରଖାହେଇଛି, ପ୍ରିଜର୍ଭ କରି ରଖାହେଇଛି। ହଁ, ନାଇଁ, ଯେହେତୁ ତାଙ୍କ ଘର ଲୋକ କାଲି ଆସିବାକୁ ଯାଉଛନ୍ତି, ଆମର ସାଇଣ୍ଟିଫିକ୍ ଟିମ୍ ଆଜି ପଳାଇ ଆସିଥିଲା, କିନ୍ତୁ ଆମେ ସାଇଣ୍ଟିଫିକ୍ ଟିମ୍କୁ ବର୍ତ୍ତମାନ ବି କହୁଛୁ ମାନେ ଆସନ୍ତାକାଲି ଆସିବେ ଏବଂ ତାଙ୍କ ଘର ଲୋକଙ୍କର ଉପସ୍ଥିତିରେ ଆମର ପୁଲିସର ତଦନ୍ତ ଜାରି ରହିବ। ଜିତେନ୍ଦ୍ର, ବର୍ତ୍ତମାନ ପ୍ରତିକ୍ରିୟା ନିଅନ୍ତୁ। ତ ବାସ୍ତବିକ ଭାବରେ ଯେତେବେଳେ ସେଠାକୁ ଶବ ଜବତ ପାଇଁ ଯାଇଥିଲା ପୋଲିସ ଟିମ୍, ପାରିପାର୍ଶ୍ୱିକ ସ୍ଥିତିରୁ ଏମାନେ କ'ଣ ଅନୁଧ୍ୟାନ କରିଥିଲେ? ବାସ୍ତବିକ ଏହା ଗୋଟିଏ ହତ୍ୟାକାଣ୍ଡ ନା ସେ ନିଜେ ହିଁ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି? ପ୍ରଶ୍ନ ଅଛି ଯେ ବାସ୍ତବିକ ଯେତେବେଳେ ପୋଲିସ ପହଞ୍ଚିଥିଲା ସେ ପାରିପାର୍ଶ୍ୱିକ କ'ଣ ଥିଲା ଅବସ୍ଥା, ସେ ହତ୍ୟାକାଣ୍ଡ ନା ନିଜେ ସେ ନାଇଁ? ଯେହେତୁ ବର୍ତ୍ତମାନ କେସ୍ ରେଜିଷ୍ଟ୍ରି ହେଇଛି ଏବଂ ତଦନ୍ତ ଚାଲିଛି, ବର୍ତ୍ତମାନ କିଛି ଗୋଟେ ଓପିନିଅନ୍ ଦେବାଟା ଆମ ପାଇଁ ପ୍ରାଇମ ମାନେ ପିଏମ୍ ରିପୋର୍ଟ ବି ଆସିନାହିଁ, ପୋଷ୍ଟମର୍ଟମ୍ ରିପୋର୍ଟ ଆସିନାହିଁ, ତେଣୁ ବର୍ତ୍ତମାନ ଆମେ ଗୋଟେ ମାନେ କିଛି ଗୋଟେ ଓପିନିଅନ୍ ଦେଇପାରିବୁନି ତଦନ୍ତରେ ବାଧା ଉପୁଜିବା ଭୟରେ। ଯେତେବେଳେ ତଦନ୍ତ ସରିବ ସେତେବେଳେ ଆମେ ଏହା ଉପରେ ସ୍ପଷ୍ଟ ହୋଇପାରିବୁ। ନାଇଁ, ପୋଲିସର ବିଭିନ୍ନ ଦିଗକୁ ଆମେ ବିଭିନ୍ନ ଆଙ୍ଗେଲରୁ ଆମେ ଏକ୍ଜାମିନ୍ କରୁଛୁ ଏବଂ ତା ଉପରେ ଆମେ ନିଷ୍କର୍ଷରେ ପହଞ୍ଚୁ। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନୁ। ନିଶ୍ଚିତ ଭାବରେ ଚିନ୍ମୟ, ଯାହା ଶୁଣୁଥିଲେ ଏସ୍ଡିପିଓ ସାର୍ ଯାହା କହୁଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିବେ, ତାପରେ ପୁରା ସମ୍ପୂର୍ଣ୍ଣ ଘରକୁ ଖୋଲାଯିବ, ତାଙ୍କ ପରିବାର ତଦନ୍ତ ହେବା ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ତାଙ୍କ ପରିବାର ଲୋକେ ପତ୍ନୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଏବଂ ଯେ ରୋଷେୟା ରହିଥିଲା ତା ନାଁରେ ଏବଂ ଡିଏଫ୍ଓଙ୍କ ନାଁରେ ବର୍ତ୍ତମାନ ମାମଲା ଦାୟର ହୋଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ବୁଲେଟିନ୍ରେ ସମୟ ହେଉଛି ଏକ ଛୋଟ ବ୍ରେକ୍।
ब्रेक परे स्वागत। झुलंता अवस्था रे घर भीतर दंपतिंक मृतदेह उद्धार। जाजपुर जिला बिंझारपुर थाना उत्तरकुल पंचायत सुंदरपुर गांव घटी एभली अभावनीय घटना। मृत्युर कारण अस्पष्ट थिबा बेले मृत दंपति होती दीपक कुमार नाथ एवं अनिता नाथ। दीपक ओडिशा बाहर एक घरोई कंपानी रे चाकरी करुथिले। लॉकडाउन पई घरे आसी रहुथिले दीपक। पारिवारिक कलहरु दुहे आत्महत्या करथिबा अनुमान करा जाउछि। बिंझारपुर पुलिस घटनास्थल रे पहुंचि मृतदेह उद्धार करी तदंत आरंभ करछि। ଜଏନ୍ ନେଇକି ଆମ ଘରେ ଝିଅକୁ ଛାଡ଼ି ଦେଇକି ହାଇଦ୍ରାବାଦ ଯାଇଥିଲା। କହିଲା ମୁଁ ଆମ ଘରେ ଛାଡ଼ିବି ନାହିଁ, ମୋ ମା ଭଉଣୀ ଭଲ ନୁହନ୍ତି, ଆଉ ପୂଜାକୁ କେତେବେଳେ ମାରି ମୁରି ଦେବେ, ଆଉ ହେଉଛି ମୁଁ ତୁମ ପାଖରେ ଛାଡ଼ିକି ଯାଉଛି, ହାଇଦ୍ରାବାଦ ଯାଉଛି, ଘର ଭଡ଼ା ନେଲେ ମୁଁ ପୂଜାକୁ ଆସିକି ନେଇଯିବି। ମୋ ଝିଅ ରହିଲା 7 ମାସ। ଜଏଁ ଫୋନ୍ ଫାନ୍ କରେ, ଆଉ ଘରୁ ଶାଶୁ ନଣନ୍ଦ କେହି ଫୋନ୍ କରନ୍ତିନି। ତାପରେ ହେଉଛି ୟାଙ୍କ ଏଠି ଜଣେ କିଏ ମଲାଏ, 1.5 ମାସ ହେଲା। ତାପରେ ଜଏଁ ଝିଅ ଆଇଲା, ସେଠୁ ଝିଅ ଜଏଁକି ପଚାରିଲା, ଜଏଁ କହିଲା ହଁ ଯା ଘରକୁ। ଜଏଁ ଝିଅ ଆଇଲା, ତାପରେ ଜଏଁ ଆଇଛନ୍ତି ତ ଆଉ କିଛି ନାହିଁ, କ'ଣ ତାଙ୍କର ହେଇଛି ମୋତେ ବି ଝିଅ ଜଏଁ ଜଣେଇ ନାହାନ୍ତି। କାଲି ଖାଲି ଜଏଁ ଫୋନ୍ କରିଥିଲା ମୋତେ, କେବେ ବର୍ଷେ ହେଲାଣି ବାହାଘର ହେଲାଣି, ଜଏଁ କେବେ ଶ୍ୱଶୁର କ'ଣ ଶାଶୁ ସାଙ୍ଗରେ କଥା ହେଇନି। କାଲି ଦିନରେ ଫୋନ୍ କରିଥିଲା, ଖାଲି କହିଲା ମା କ'ଣ କରୁଛ, ମୁଁ କହିନି ବସିଥିନି, ଭଲ ମନ୍ଦ ଏହାକୁ ପଚାରିଲା। ମୁଁ କହିମି ତା ମାମୁଁ ତା ମା ତା ଦାଦି ମିଶିକି ମୋ ଝିଅ ଜଏଁକି ମାରିକି ଟାଙ୍ଗି ଦେଇଛନ୍ତି। ସେ ଦେଖିଲେ ଆମ କତିକି କାଲି ଫୋନ୍ କରିଛନ୍ତି, ଜାଣିପାରିଲେ କି କ'ଣ କଲେ, ସେଇ ଦୋଷରୁ ସିଏ ତାଙ୍କ ମାମୁଁ ସିଏ ମିଶିକି ମାରିକି ମୋ ଝିଅ ଜଏଁକି ଟଙ୍ଗେଇ ଦେଇଛନ୍ତି। ତାଙ୍କ ମାମୁଁ ହେଉଛି ଲିଡର ଆଉ ତାଙ୍କ ଦାଦି ଗୋଟେ ଅଛନ୍ତି, ଏଇ ଦୁଇ ଜଣ ହେଉଛନ୍ତି ମୁଁ ମୁଖ। ରାଜ୍ୟ ପାଇଁ ଅନେକ ଗୌରବ ଆଣିଛି ଭୁବନେଶ୍ୱର ଏମ୍ସ। 2003 ଜୁଲାଇ 15 ଭୁବନେଶ୍ୱର ସିଜୁଆରେ ଦେଶର ଦ୍ୱିତୀୟ ଏମ୍ସର ଶିଳାନ୍ୟାସ କରିଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ତେବେ ଆଜି ଏମ୍ସକୁ ପୁରିଛି 9 ବର୍ଷ। ଏହି ଅବସରରେ ଏମ୍ସରେ ଉଦ୍ଘାଟନ ହୋଇଛି ବହୁ ପ୍ରତୀକ୍ଷିତ ଏକ୍ମୋ ମେସିନ୍। ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଛି। Shri Atal Bihari Vajpayee ji, the late Prime Minister of India, who was the person who laid the foundation stone for AIIMS Bhubaneswar. This is the only new AIIMS for which the foundation stone was laid by Vajpayee ji. And so we paid floral tributes to him, and subsequently about an hour we will be inaugurating the ECMO services. We have procured the item, and this ECMO is going to be helpful for many of the patients who might be needing it. ପୁଣି ଥରେ ଫେରିବା ରଥ ସମ୍ପର୍କିତ ଖବରକୁ। 3 ରଥରେ ସାମାନ୍ୟ ଫାଟ, ବଳଭଦ୍ରଙ୍କ ତାଳଧ୍ୱଜ ରଥ ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଚକରେ ସାମାନ୍ୟ ଫାଟ ରହିଛି। ସେଭଳି ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ପ୍ରଭାବରେ ଫାଟ ରହିଛି। ଆସନ୍ତା 17 ତାରିଖରେ 3 ରଥରେ ଦକ୍ଷିଣୀ ମୋଡ଼ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବୈଷୟିକ ଟିମ୍ ଦ୍ୱାରା 3 ରଥର ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ସାମାନ୍ୟ ଫାଟ ଥିବା ଜଣାପଡ଼ିଛି। ଏବେ ବି ଫାଟକୁ ମରାମତି କରାଯାଉଛି। 10 ଜଣ ମହାରଣା, 6 ଜଣ ଭୋଇ ସେବକ ଓ 3 ଜଣ କମାର ସେବକ ମରାମତି କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ବର୍ତ୍ତମାନ ଫାଟକୁ କେମିତି ମରାମତି କରାଯାଉଛି, କେଉଁମାନେ ଏଥିରେ ନିୟୋଜିତ ହୋଇଛନ୍ତି? ଚିନ୍ମୟ, ଦେଖନ୍ତୁ, ଗୋଟିଏ ପଟେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜାର୍ଚ୍ଚନା ଚାଲିଛି, ତମାମ ନୀତିକାନ୍ତି ଚାଲିଛି। ଅନ୍ୟପଟେ ଯେହେତୁ ଆସନ୍ତାକାଲି ପବିତ୍ର ହେରା ପଞ୍ଚମୀ, ଅଭିମାନିନୀ ମା ମହାଲକ୍ଷ୍ମୀ ଆସିବେ, ନନ୍ଦିଘୋଷ ରଥ ଭାଙ୍ଗିବେ ଏବଂ ତା ପରଦିନ 3 ରଥକୁ ଦକ୍ଷିଣ ମୋଡ଼ କରାଯିବ, ତ ସେଥିପାଇଁ ରଥରେ କ'ଣ ସବୁ ବୈଷୟିକ ତ୍ରୁଟି ରହିଛି, ରଥରେ ଫାଟ ରହିଛି କି ନାହିଁ, ତାକୁ ତନ୍ନତନ୍ନ କରି ବୈଷୟିକ କମିଟିମାନେ ଯାଞ୍ଚ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ମଧ୍ୟ ଯୋଡ଼ି ହେବେ, ଶ୍ରୀମନ୍ଦିର ତତ୍ତ୍ୱବୋଧାରକ ମଧ୍ୟ ଯୋଡ଼ିଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। ଆଜ୍ଞା, ବର୍ତ୍ତମାନ କ'ଣ ଚାଲିଛି, ବର୍ତ୍ତମାନ 3 ରଥର ଯେଉଁ ବୈଷୟିକ କମିଟି ଆସିଛନ୍ତି, କ'ଣ ବର୍ତ୍ତମାନ ଯାଞ୍ଚ ଚାଲିଛି, ଏବଂ ଯେଉଁ ସୂଚନା ରହିଛି ବଳଭଦ୍ରଙ୍କ ରଥରେ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ସାମାନ୍ୟ ଫାଟ ରହିଛି, କିଭଳି ଭାବେ ମରାମତି ଚାଲିଛି? ଦେଖନ୍ତୁ, ଆମର ତ୍ରୁଟି ସେମିତି ସାମାନ୍ୟ କିଛି ମାଇନର ଡିଫେକ୍ଟ ଅଛି, ଯାହା ଡିଫେକ୍ଟ ଅଛି ଆମେ ତାକୁ ସଂଶୋଧନ କରିବୁ। ବର୍ତ୍ତମାନ ତଦନ୍ତ ଚାଲିଛି, ସମସ୍ତ ଯନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, 10 ମହାରଣା, 6 ଭୋଇ ଏବଂ କମାରମାନେ ଉପସ୍ଥିତ ଅଛନ୍ତି, ସେମିତି ମେଜର ଡିଫେକ୍ଟ ଆମର କିଛି ନାହିଁ, ଯାହା ଫାଟ ଟିକେ ଟିକେ ଅଛି ଆମେ ତାକୁ ସଂଶୋଧନ କରୁଛୁ। ରୁଟିନ୍ ୱାର୍କ ଆମେ କହିବା, ଏଇଟା ରୁଟିନ୍ ୱାର୍କ ନିଶ୍ଚିତ ଭାବରେ, ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟ କରାଯାଏ ଦକ୍ଷିଣମୋଡ଼ ପୂର୍ବରୁ, ଏବଂ ଦକ୍ଷିଣମୋଡ଼ ପରେ ମଧ୍ୟ ଶ୍ରଦ୍ଧାବାଲିରେ ଆଉଥରେ ବାହୁଡ଼ା ପୂର୍ବରୁ ରୁଟିନ୍ ଚେକିଂ କରାଯାଏ। ମଧ୍ୟ କିଛି କର୍ମଚାରୀ ନିୟୋଜିତ ହୋଇଛନ୍ତି,
ନିଶ୍ଚିତ ଭାବରେ ଯାହା ତ୍ରୁଟି ଥିବ ସେମାନେ ଜ୍ୟାକ୍ ଲଗେଇକି ରଥ ଚକ ଟେକିବେ ଏବଂ ତାକୁ ସଂଶୋଧନ କରାଯିବ, ପ୍ଲେଟ୍ ଲାଗିବ। ମାନେ ମହାରଣା ସେବାୟତ ନିୟୋଜିତ ହୋଇଛନ୍ତି, 10 ମହାରଣା ଅଛନ୍ତି, 6 ଭୋଇ ଅଛନ୍ତି, 6 ଜଣ ରୂପକ କମାର ଅଛନ୍ତି ଏବଂ ଯନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଉଛି ଏବଂ ଯାହା ତ୍ରୁଟି ରହିବ ତାକୁ ସଂଶୋଧନ କରାଯିବ। ବିଶେଷ କରି ଆମେ କହିବାର ବିଶେଷ କିଛି ଅସୁବିଧା ହୋଇନାହିଁ, ନିଶ୍ଚିତ ଭାବରେ କୌଣସି ପ୍ରକାର ଅସୁବିଧା ନାହିଁ, ଯାହା ସାମାନ୍ୟ ମାଇନର ଡିଫେକ୍ଟ ଆମର ରୁଟିନ୍ ଚେକିଂ ହୁଏ ସେ ରୁଟିନ୍ ଚେକିଂ ବର୍ତ୍ତମାନ ଚାଲିଛି। 17 ତାରିଖ ଦକ୍ଷିଣ ମୋଡ଼ ପାଇଁ ଏ ଆୟୋଜନ, ନିଶ୍ଚିତ ଦକ୍ଷିଣ ମୋଡ଼ ପାଇଁ ଏସବୁ ଆୟୋଜନ କରାଯାଉଛି, ଏହାପରେ ଶ୍ରଦ୍ଧାବାଲିରେ ଆଉ ଥରେ ମଧ୍ୟ ବାହୁଡ଼ା ପୂର୍ବରୁ ଚେକିଂ କରାଯିବ। ନିହାତି ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଆମ ସହିତ ଶ୍ରୀମନ୍ଦିର ତତ୍ତ୍ୱାବଧାରକ ସୁଦର୍ଶନ ମେକଅପ୍ ଥିଲେ, ଏଇଟା ଗୋଟେ ରୁଟିନ୍ ୱାର୍କ ବୋଲି ଆମେ ଡେଲି କହିପାରିବା, କାରଣ ଯେତେବେଳେ ହେରା ପଞ୍ଚମୀ ପରଦିନ ଅର୍ଥାତ୍ ଆସନ୍ତା 17 ତାରିଖରେ ଯେହେତୁ ଦକ୍ଷିଣ ମୋଡ଼ କରାଯିବ, ଗୁଣ୍ଡିଚା ମନ୍ଦିରରୁ ଦକ୍ଷିଣ ମୋଡ଼ ନେଇ ତିନି ରଥ ଶ୍ରଦ୍ଧାବାଲିରେ ରହିବ, ସେଥିପାଇଁ ଆମେ କହିପାରିବା ଆକୁ ତନ୍ନତନ୍ନକି ଯାଞ୍ଚ କରାଯାଉଛି। ଆପଣମାନଙ୍କୁ ଆଉ ଥରେ ଆମେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ, ବଳଭଦ୍ରଙ୍କ ରଥରେ କିଛିଟା ଫାଟ ରହିଛି, ଚକରେ ଯାହା ସୂଚନା ଦେଉଥିଲେ ସାମାନ୍ୟ ଫାଟ ରହିଛି କିମ୍ବା ଯାହା ବୈଷୟିକ ତ୍ରୁଟି ରହିଛି ତାକୁ ତନ୍ନତନ୍ନ କରି ଯାଞ୍ଚ କରାଯାଉଛି। କମାର ସେବାୟତମାନେ ହୁଅନ୍ତୁ କିମ୍ବା ଭୋଇ ସେବାୟତମାନେ ହୁଅନ୍ତୁ ଏବଂ ତିନି ରଥର ଯେଉଁ ମୁଖ୍ୟ ମହାରଣା ସେବାୟତମାନେ ଅଛନ୍ତି, ନନ୍ଦିଘୋଷ ରଥ, ବଳଭଦ୍ରଙ୍କ ରଥ ଏବଂ ଦେବୀ ସୁଭଦ୍ରାଙ୍କ ରଥର ମୁଖ୍ୟ ମହାରଣା ସେବାୟତମାନଙ୍କ ଦ୍ୱାରା ତନ୍ନତନ୍ନ କରି ଯାଞ୍ଚ କରାଯାଉଛି। କୌଣସି ବୈଷୟିକ ତ୍ରୁଟି ଯଦି ରହୁଛି ତାକୁ ତନ୍ନତନ୍ନ କରି ଯାଞ୍ଚ କରାଯାଇ କିଭଳି ଭାବେ ଯୁଦ୍ଧକାଳୀନ ଭିତରେ ମରାମତି କରାଯିବ ସେ ନେଇ ବର୍ତ୍ତମାନ ବ୍ୟାପକ ଆୟୋଜନ ଚାଲିଛି। ଏବଂ ଯାହା ଆମକୁ ସୁଦର୍ଶନ ମେକଅପ୍ ଯିଏ ରହିଛନ୍ତି ତିନି ଶ୍ରୀମନ୍ଦିର ତତ୍ତ୍ୱାବଧାରକ, ଯାହା ଆମକୁ ସେ ସୂଚନା ଦେଉଥିଲେ ଯେହେତୁ ଇଏ ଗୋଟେ ରୁଟିନ୍ ୱାର୍କ, ପ୍ରତିବର୍ଷ ଏହା କରାଯାଏ। ଏବଂ ବାହୁଡ଼ା ଯାତ୍ରା ଆସନ୍ତା 20 ତାରିଖରେ ଆପଣ ଜାଣିଛନ୍ତି ଚିନ୍ମୟୀ, ବାହୁଡ଼ା ଯାତ୍ରା ପୁନର୍ବାର ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ତିନି ରଥ ଗଡ଼ିବ, ତ ତା ପୂର୍ବରୁ ମଧ୍ୟ ଆଉ ଗୋଟିଏ ଥର ଏଭଳି ରୁଟିନ୍ ୱାର୍କ କରାଯିବ, ପୁରା ଚେକ୍ କରାଯିବ, ପୁରାପୁରି ବୈଷୟିକ କମିଟି ଆସିବେ, ତନ୍ନତନ୍ନକି ଯାଞ୍ଚ କରିବେ ଚକର ଫାଟ ରହିଛି କି ନାହିଁ, କ'ଣ ରଥ ଚକ ରଥ ଗଢ଼ିଲା ବେଳେ କୌଣସି ଚକରେ କିଭଳି କିଭଳି ଫାଟ ରହିଛି ନା ଫାଟ ରହିନି, କ'ଣ ଯାନ୍ତ୍ରିକ ତ୍ରୁଟି ରହିଛି, ଏ ତମାମ ଦିଗ ଉପରେ ଯାଞ୍ଚ କରାଯାଉଛି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। ପୁରୀରୁ ଆଲୋକ ଆଶୁତୋଷ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଜଗନ୍ନାଥଙ୍କ ରଥରେ ସୃଷ୍ଟି ହୋଇଥିବା ଫାଟକୁ ବର୍ତ୍ତମାନ ମରାମତି କରାଯାଉଛି, ସେ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।